ବାଲେଶ୍ୱରରୁ ଯେଉଁ ଛାତ୍ରୀଟି ନ୍ୟାୟ ପାଇଲାନି, ବିକେଳରେ ପ୍ରିନ୍ସିପାଲକୁ କହିଲା, ଭିସି କହିଲା, ସମସ୍ତଙ୍କୁ କହିଲା, କେହି ଟିକେ ସାହାଯ୍ୟ କଲେନି। ବିଚରା ନିରୀହ ଜୀବନଟା ପେଟ୍ରୋଲ ପକେଇ କି କଷ୍ଟରେ ସେ ମରିଛି। ସେ ଅଲରେଡ଼ି ଗନ୍। କାଲି ମୁଁ ଯାଇଥିଲି ଏମ୍ସ, ସେ କାହାକୁ ଆଲାଉ କରୁନାହାନ୍ତି, କାରଣ ସେ ମରିଯାଇଛି। ଆଜି ରାଷ୍ଟ୍ରପତି ଯାଉଛନ୍ତି ସେଠି ସମାବର୍ତ୍ତ ଉତ୍ସବକୁ। ରାଷ୍ଟ୍ରପତି ଗଲା ପରେ ଇଭିନିଂ ଦେଖିବେ ଗଣ ଘୋଷଣା କରିବେ। ମୁଁ ସେ ଡିମାଣ୍ଡ କରିଛି, ତାକୁ ମିନିମମ୍ 5 କୋଟି ଟଙ୍କା ଦିଅ ତା ଫାଦରକୁ। ତାକୁ ପ୍ରୋଟେକ୍ସନ୍ ଦେଇପାରିଲନି। ତେମେ କହୁଛ ମହିଳାମାନେ ହେଉଛନ୍ତି ମା, ମା ନା ବୋଉ? 12ଟା ମହିଳା ହଷ୍ଟେଲରେ ଅଛନ୍ତି, ନବମ ଦଶମ, ପ୍ରେଗନେଣ୍ଟ। କାହାକୁ ଆରେଷ୍ଟ କଲ? 321ଟା ରେପ୍ ମର୍ଡର, କାହାକୁ ଆରେଷ୍ଟ କଲଣି? 60 ହଜାର ମହିଳା, ମୁଁ କହୁନି, ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିছে, ପତ୍ତା ମିଳୁନି। ମାଆକୁ ତମେ ମହିଳାକୁ ମା ସମ୍ମାନ ଦେବ ନା ବୋଉ ସମ୍ମାନ ଦେବ? ଅଲାଜୁକ। ୟାରି ନିଶ୍ୱାସରେ ଜଳିଯିବ ମୋହନ ମାଝୀ, ଜଳିଯିବ ନରେନ୍ଦ୍ର ମୋଦି। ୟାରି ଯେଉଁ ଲୁହ, ଯେଉଁ ବିକଳରେ ସେ ମରି ମରି ସାରିଛି ଅଲରେଡ଼ି। ମୁଁ ଯେତିକି ଜାଣେ, ଆଟେଣ୍ଡ କରି କରି ହସ୍ପିଟାଲ, ସେ ଆଉ ନାହିଁ। ରାଷ୍ଟ୍ରପତି ଏ ବିଷୟରେ ଆଲୋଚନା କରିବା ଆବଶ୍ୟକ ଅଛି କି ନାହିଁ? ଆମେ ମାଗିଛୁ, କଂଗ୍ରେସ ବାଲା ମାଗିଛୁ ଟାଇମ୍, ବିଜେଡି ବାଲା ମାଗିଛୁ ଏଇ ବିଷୟରେ ଚର୍ଚ୍ଚା କରିବା ପାଇଁ। ନିଶ୍ଚିତ ଆପଣ ରାଷ୍ଟ୍ରପତି ହଁ, ସେ ଆଉ ନାହିଁ, ମୁଁ ତମକୁ କହିଦେଲି। ଯଦି ସେ ଥାନ୍ତେ, ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ଆକ୍ସିଡେଣ୍ଟ, ପୋଡ଼ିବା, ବନ୍ୟା, ଆକ୍ସିଡେଣ୍ଟ, ସବୁ ପେସେଣ୍ଟ ପାଖକୁ ମୁଁ ଯାଇଛି। କାଲି ଆମକୁ ଛାଡ଼ିଲେନି, କାଲି ମୁଖ୍ୟମନ୍ତ୍ରୀକି ଛାଡ଼ି ନାହାନ୍ତି। ସେ ଅଲରେଡ଼ି ଗନ୍ କେସ୍। କେବଳ ରାଷ୍ଟ୍ରପତି ଆଜି ଚାଲିଗଲା ପରେ ସମାବର୍ତ୍ତ ଉତ୍ସବ ଅଛି ଏମ୍ସରେ, ଆନାଉନ୍ସ କରିବେ। ହଁ, ବାପା କହୁଛି ନାହିଁ, ତା ବାପା କହୁଛି ଆଉ ନାହିଁ ମୋ ଝିଅ। ହଁ, ନା, କାହାକୁ ଆଲାଉ ନାହିଁ, ବାପକୁ ବି ନାହିଁ, କୌଣସି ଲିଡରକୁ ନାହିଁ। ବାପା ଜାଣି ସାରିଲେଣି ଝିଅ ପଳେଇ? ହଁ, ସେ ମୋତେ କହିଲେ ଆଉ ନାହିଁ ମୋ ଝିଅ। ମୁଁ କହିଲି, ମିନିମମ୍ ମୋହନ ସରକାର 5 କୋଟି ଟଙ୍କା ତାକୁ କ୍ଷତିପୂରଣ ଦିଅ। କାହାକୁ ଆଲାଉ କରିନାହାନ୍ତି, ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଆଉ ଆମ ମହିଳା ସଭାନେତ୍ରୀ କ'ଣ କରିବେ? 5 କୋଟି ଟଙ୍କା ଦେବେ ସରକାର? ଆମେ ଡିମାଣ୍ଡ କରିଛୁ। କିଛି କିଛି ଆକ୍ସନ୍ ନାହିଁ, କିଛି ନାହିଁ। ମହିଳାମାନଙ୍କ ପ୍ରତି ଏମାନଙ୍କର ଯେଉଁ ଅତ୍ୟାଚାର, ୟାର ୟାରି ପାଇଁ କଂଗ୍ରେସ ଶାସନକୁ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଏଠି ଭକ୍ତ ଦାସ ଚିଫ୍ ମିନିଷ୍ଟର ହବ। ସମୟକୁ ଅପେକ୍ଷା କର। ରାଜନୀତି କରିବୁ ଆମେ ଝିଅ ପାଇଁ? ଅଲାଜୁକେ କହିବାକୁ ଯେପରି ତମର ସାହସ ଅଛି। ଗୋଟେ ଝିଅଟା ପ୍ରୋଟେକ୍ସନ୍ ମାଗୁଛି ମୂଳରୁ, ତାକୁ ଅତ୍ୟାଚାର ଆରମ୍ଭ ବେଳୁ ସେମିତି ବାଧିଲା ବୋଲି ଗୋଟେ ଲୋକ ପେଟ୍ରୋଲ ପକେଇ ଜାଳି ବୋଲା। ଲଜ୍ଜା ଲାଗୁନି? ଲଜ୍ଜା, ଘୋର ଲଜ୍ଜା। ତୁରନ୍ତ ତାକୁ 5 କୋଟି ଟଙ୍କା କ୍ଷତିପୂରଣ ଦିଅ ତା ପ୍ୟାରେଣ୍ଟସକୁ। ତା ନହେଲେ ବିରାଟ ଆନ୍ଦୋଳନ କରିବୁ। ମୋହନ ମାଝୀ, ତମେ ଚେୟାରରେ ବସିପାରିବନି।